ଦେଖିପାରୁଥିବେ, ଇଏ ହେଉଛି ଆମ ଜଙ୍ଗଲ। ଆଉ ଆମ ଜଙ୍ଗଲରେ ଇଏ ଏକ କେଉଁଠିକା ଲୋକ ମୁଁ ଚିହ୍ନିନି। ଇଏ ଆସିକି କ'ଣ ଆମ ଜଙ୍ଗଲରେ ଏଇରା ସବୁ କରୁଛନ୍ତି? କ'ଣ କରୁଛ କ'ଣ? ଆଜ୍ଞା, ମୁଁ ବର୍ତ୍ତମାନ ଇଏ ହେଉଛି ଟସର ଚାଷ ହେଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଟସର ପୋକ। ଦେଖିଦିଅନ୍ତୁ। ଟସର ପୋକ। ହଁ, ଏ ବର୍ତ୍ତମାନ ଏ ଗଛ କାଟିକି ଦିଆହେଇଥିଲା। ଡାଳ କାଟି ଦିଆହେଇଥିଲା, ଶୁଖିଯାଇ ଯେହେତୁ, ସେ ପତ୍ର ଯଦି ପତ୍ର ଖାଇଯିବେ, ଶୁଖିଲା ପତ୍ର, ତା ରୋଗ ହେବ। ସେଥିପାଇଁ ତାଙ୍କୁ ସାବଧାନର ସହ ତାଙ୍କୁ ଖୋଲିକି କଞ୍ଚା ପତ୍ରରେ ରଖାଯାଉଛି, ଯେଉଁଟାକି ତାଙ୍କୁ ଖାଇବାକୁ ସୁବିଧା ହେବ। ଫାଷ୍ଟ ଏଇଟା ଏବେ ଏମିତି ହେଇକି ଅଛନ୍ତି ନା ଫାଷ୍ଟ କେମିତି କ'ଣ ଏମିତି ହେଇକି ଆସୁଛନ୍ତି? ତାର ପୁରା ପୁରା ପ୍ରୋସେସ୍ କୁହନ୍ତୁ। ପ୍ରୋସେସ୍ ହେଉଛି, ଟସର ଅଣ୍ଡା ମିଳେ। ଟସର ଅଣ୍ଡା ଆଣିକି ଆମେ ଛାଡ଼ିଥିଲୁ। ଯେଉଁ ତାର ହେଚିଂ ଡେଟ୍ ଯେବେ ଥିଲା, ସେଇ ଅନୁସାରେ ଆମେ ତାକୁ ସତର୍କତା ସହ ରଖିଥିଲୁ ଅଣ୍ଡାକୁ, ଯେମିତି ଘରେ ରହିବ, ପୁରା ବାୟୁ ଚଳାଚଳ ରହିଥିବ, ଯେମିତି ଗରମ ନ ହେବ। ଗରମ ହେଲେ କାରଣ ଅଣ୍ଡା ସିଝିଯିବ। ଆଉ ସେଥିପାଇଁ ଆମେ ତାକୁ ଖୋଲା ଜାଗାରେ ରଖିଥିଲୁ, ଯେମିତି କାକର ଫାକର ଯେମିତି ନ ପଡ଼ିବ। ଭଲ ଜାଗାରେ ରଖିକି ତାକୁ ଅଣ୍ଡା ଫୁଟିଥିଲା। ଅଣ୍ଡା ଫୁଟିଲା ପରେ ଆମେ ଆଣି ଗଛରେ ଛାଡ଼ିଥିଲୁ। ଏଇଟା ଛାଡ଼ିଥିଲୁ, ଡାଳ ଛାଡ଼ିଥିଲୁ। ଯେହେତୁ ଡାଳ ଶୁଖିଗଲାଣି, ଯେହେତୁ କାଟିଆ ହେଇଯାଇଛି, ତ ତେଣୁକରି ଆ ଭିତରେ ଦେଖିଲୁ ଯେଉଁ ପୋକ ଅଛନ୍ତି, ସେ ପୋକକୁ ଆମେ କ'ଣ କରୁଛୁ ନା ସାବଧାନର ସହ ତାକୁ ଆମେ ଖୋଲିକି ଭଲ ପତ୍ରରେ ଛାଡ଼ୁଛୁ। ଛାଡ଼ୁଛ। ହଁ, ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଗୋଟେ ଷ୍ଟେଜ୍ର ପୋକ। ଇଏ ଗୋଟେ ଷ୍ଟେଜ୍ର ପୋକ। ଇଏ ହେଉଛି ପ୍ରଥମ ଷ୍ଟେଜ୍, ଇଏ ହେଉଛି ସେକେଣ୍ଡ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ ଆସିଲେ ଏମିତି ବଡ଼ ବଡ଼ ହେଇଯିବେ। ଏମିତି ଆମର ପ୍ରୋସେସ୍ ଚାଲିବ, ଏମିତି ଯେଉଁଟାକି ଆମର 5 ନମ୍ବର ଷ୍ଟେଜ୍ ପର୍ଯ୍ୟନ୍ତ ଚାଲିବ। 5 ନମ୍ବର ଷ୍ଟେଜ୍ରୁ ସେ ଭିଡ଼ିବା ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିବେ। ଭିଡ଼ି ସାରିଲା ପରେ ତାକୁ ପୁଣି କ'ଣ କରିବ? ଭିଡ଼ି ସାରିଲା ପରେ ସେ ଟସର କୋଷା ବାନ୍ଧିବେ। କୋଷା ବାନ୍ଧିଲେ ତାପରେ ଆମେ ତାକୁ କୋଷା ବାନ୍ଧିଲା ପରେ ତାକୁ ଅମଳ କରାଯାଏ। ଅମଳ କରାଗଲା ପରେ କ'ଣ ହେବ ନା ସେଇ ଟସରକୁ ନେଇକି ଆମେ ସୋସାଇଟି ହଉ ଆମେ ଦିଅଉ। ସୋସାଇଟି ଦେଲା ପରେ ସୋସାଇଟି ତାଙ୍କ ନେଇକି ତାଙ୍କ ସୂତା କରିକି, ଦିଦିମାନେ ସବୁ ଅଛନ୍ତି, ସୂତା କୋଷା କୋଷାରୁ, ଟସର କୋଷାରୁ ସୂତା ବାହାର କରିକି ଭଲ ଦୁଇ ପଇସା ଇନକମ୍ କରନ୍ତି। ଦେଖିପାରୁଥିବେ କେତେ ଗଛରେ ଛଡ଼ା ହେଇଛି। ପ୍ରବଳ ଗଛରେ ଛଡ଼ା ହେଇଛି, ପୁରା ପ୍ରବଳ ଗଛ। ତା ସହିତ ଇଏ ବି ଆମର କେବଳ ଅସନ ଅର୍ଜୁନ ଗଛରେ ହିଁ ହେବ, ଆଉ କୌଣସି ଗଛରେ ହେବେନି। ଯଦି ବି ହେବେ, ସେ ଯଦି ଅନ୍ୟ କୌଣସି ପତ୍ର ଖାଇବେ, ସେ ପତ୍ର କ'ଣ ହେଇଯିବ ନା ରୋଗ ହେଇଯିବ ପୋକ। ସେଥିପାଇଁ କେବଳ ଇଏ ଅସନ ଅର୍ଜୁନ, ବଣ ଅର୍ଜୁନ। ଆଉ ଆପଣମାନେ ତ ଦେଖୁଥିବେ, କେବଳ ଆମେ ଅସନ ଗଛ ଛାଡ଼ିଛୁ। ଦେଖିପାରୁଥିବେ, ଟୋଟାଲି ଖାଲି ଅସନ ଗଛ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଅସନ ଗଛ। ଏଠି ତମେ ଯେତିକ ଗଛ ଦେଖୁଛ, ସବୁ ଗଛରେ ଛଡ଼ା ହେଇଛି। ଏଇଟା ଆମର ନୁହଁ।